କାହିଁକି ହୁଏ କାମଳ ରୋଗ କିମ୍ବା ଜଣ୍ଡିସ୍? ଜଣ୍ଡିସ୍ କେତେ ପ୍ରକାର ଆଉ କେଉଁ ପ୍ରକାର ଜଣ୍ଡିସ୍ ଆପଣଙ୍କ ପାଇଁ ହୋଇପାରେ ଘାତକ? ଜଣ୍ଡିସ୍ ହେଲେ ଆପଣ ଜାଣିବେ କେମିତି? ଜଣ୍ଡିସ୍ ହେଲେ କ'ଣ କରିବା ଦରକାର? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ doctor Sanjeev Kumar Kar, consultant in gastroenterology and hepatology in IAGH Hospital, Gandapur, Cuttack. ଆପଣ ଦେଖୁଛନ୍ତି ଡକ୍ଟର ସଞ୍ଜୀବ କର ଅଫିସିଆଲ। ଆସନ୍ତୁ ଆଜି ଜାଣିବା ଆମେ କାମଳ ରୋଗ କ'ଣ, ଏହା କାହିଁକି ହୁଏ ଆଉ ଏହାର ସମାଧାନ କ'ଣ। ତେବେ କାମଳ ରୋଗ ବା ଜଣ୍ଡିସ୍ ଏବେ ଏକ ବହୁ ଲୋକଙ୍କ ପାଇଁ ସମସ୍ୟା ହେଇଯାଇଛି, ଯେଉଁଥିପାଇଁ କି ଲୋକମାନେ ସାମାନ୍ୟ ଜଣ୍ଡିସ୍ ହେଲେ, ଏତିକି ଜାଣିବା ଦରକାର, ସବୁ ଜଣ୍ଡିସ୍ ବା କାମଳ ରୋଗ ସାଂଘାତିକ ନୁହନ୍ତି। ତେବେ ତା ଭିତରେ କେଉଁ ପ୍ରକାର ଜଣ୍ଡିସ୍ ସାଂଘାତିକ ଅଛି କିମ୍ବା କେଉଁ ଜଣ୍ଡିସ୍କୁ ଆମେ କୌଣସି ପ୍ରକାର ବେଶୀ ଧ୍ୟାନ ଦେବା ଉଚିତ ନୁହେଁ, ତାହା ଆପଣ ଜାଣିବା ଉଚିତ। ସାଧାରଣତଃ ଗାଁ ଗହଳିରେ ଦେଖାଯାଏ, ଜଣ୍ଡିସ୍ ହେଲେ ଲୋକମାନେ କେଉଁ ଚେରମୂଳିର ସାହାଯ୍ୟ ନେଇଥାନ୍ତି, କେଉଁ ଗୁଣିଗାଡ଼ିର ସାହାଯ୍ୟ ନେଇଥାନ୍ତି। ଫଳତଃ ସେମାନେ ଭାବନ୍ତି, ଆମକୁ ଜଣ୍ଡିସ୍ ହେଇଥିଲା, ଛାଡ଼ିଗଲା। କିନ୍ତୁ ଜଣ୍ଡିସ୍ କ'ଣ ପାଇଁ ହେଲା, ତା କାରଣ କ'ଣ କିମ୍ବା କେଉଁ ପ୍ରକାର ଜଣ୍ଡିସ୍, ତାହା ନ ଜାଣିଲେ ଭବିଷ୍ୟତ ପାଇଁ ତାହା ଏକ ସାଂଘାତିକ ପ୍ରୋବ୍ଲେମ୍ ହୋଇପାରେ। ତେବେ ଆପଣ ଜାଣନ୍ତୁ ଜଣ୍ଡିସ୍ଟା କ'ଣ। ତେବେ ଜଣ୍ଡିସ୍ ହେଲା ଆମର ଯଦି ଆଖି ହଳଦିଆ କିମ୍ବା ଦେହ ହାତ ହଳଦିଆ ହୋଇଯିବ ଆଉ ପରିସ୍ରା ହଳଦିଆ ହୋଇଯିବ, ତାହେଲେ ଆମେ ସେଇଠୁ ଆମକୁ ଜଣ୍ଡିସ୍ ହୋଇଛି ବୋଲି ଭାବିଥାଉ। ତେବେ ଜଣ୍ଡିସ୍ ରୋଗଟା ଏ ଗୋଟେ ଦିନ ଆସେ ନାହିଁ। ଏଥିପାଇଁ କି ମାନେ କିଛି ସମୟ ଲାଗିଥାଏ, ଯେଉଁଥିରେ କି ଆମେ ଜାଣିବା ଦରକାର, ଏ ପ୍ରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିଥାଉ। ତେବେ ଏଇ ଜଣ୍ଡିସ୍ଟା କି ପ୍ରକାର ଅଛି? ତେବେ ଜଣ୍ଡିସ୍ ଆମେ ନର୍ମାଲି ଆମେ କହିଥାଉ, ନର୍ମାଲ ଆପଣଙ୍କର ଯଦି ବିଲିରୁବିନ୍ ଲେଭେଲ୍ ଆମ ବଡ଼ିରେ ଥାଏ, ତେବେ ତାହା ହେଉଛି 0.3 to 1.2 milligram per deciliter। ଆଉ ଜେନେରାଲି ଆମେ ଅପ୍ ଟୁ 2.5 ଯଦି ବିଲିରୁବିନ୍ ବଡ଼ିରେ ରକ୍ତ ନ ବଢ଼ିଛି, ଆମେ ଆଖିରେ ଦେଖିପାରୁନାହୁଁ। ତେଣୁ ଆମେ ଯେତେବେଳେ ଜଣ୍ଡିସ୍ ହେଇଥାଏ ବୋଲି ଜାଣିପାରିଥାଉଁ, ସେତେବେଳେ ମିନିମମ୍ ବଡ଼ିରେ 2.5 ଆକାର ବିଲିରୁବିନ୍ ରହିଥାଏ। 1.2 ଟୁ 2.5 ପର୍ଯ୍ୟନ୍ତ ତାକୁ ସବକ୍ଲିନିକାଲ ଜଣ୍ଡିସ୍ ବୋଲି ଆମେ କହିଥାଉ। ତେବେ ଏଇ ଜଣ୍ଡିସ୍ କି ପ୍ରକାର? ଜେନେରାଲି ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ପ୍ରି ହେପାଟିକ୍, ଗୋଟେ ହେପାଟିକ୍, ପୋଷ୍ଟ ହେପାଟିକ୍। ତେବେ ଏଇ ଯେଉଁ ପ୍ରି ହେପାଟିକ୍ କାରଣ, ପୋଷ୍ଟ ହେପାଟିକ୍ କାରଣ ତଫାତ କ'ଣ ଅଛି? ତେବେ ଜଣ୍ଡିସ୍ ଯଦି ହେଲା, ଯଦି ବିଲିରୁବିନ୍ ବଢ଼ିଲା ବଡ଼ିରେ, ତେବେ ତା'ର ମେକାନିଜମ୍ କ'ଣ ଅଛି? ତେବେ ଆମେ ଦେଖିବା, ଯେଉଁ ବିଲିରୁବିନ୍ଟା ରକ୍ତରେ ବଢ଼େ, ତାହା ଜେନେରାଲି ରକ୍ତ ଯେଉଁ ଭାଙ୍ଗିଯାଏ କିମ୍ବା ଯେଉଁ ଆର୍ ବି ସି ଭାଙ୍ଗିଯାଏ ଆଉ ଯେଉଁ ହେମ୍ ପ୍ରୋଟିନ୍ସ ବଡ଼ିରେ ଥାଏ, ଲାଇକ୍ ମାୟୋଗ୍ଲୋବିନ୍, ସାଇଟୋକ୍ରୋମ୍ସ, ଭାଙ୍ଗିଗଲା ପରେ ଯେଉଁ ପ୍ରକାର ବିଲିରୁବିନ୍ ପ୍ରଡକ୍ସନ୍ ହୁଏ, ତାହା ଜେନେରାଲି ରକ୍ତରେ ଆଲବୁମିନ୍ ସହିତ ମିଶିକି ବୁଲୁଥାଏ। ତେବେ ତାହା ପରିସ୍ରା ଦେଇ ଯାଇପାରେ ନାହିଁ। କିନ୍ତୁ ଯେତେବେଳେ ସେଇ ଆଲବୁମିନ୍ ସହିତ ମିଶା ବିଲିରୁବିନ୍ ଯେତେବେଳେ ଲିଭର ଭିତରକୁ ପଶିବ ଆଉ ଲିଭର ପଶିଲା ପରେ ତାହା ଭିତରେ କେତେକ ପରିବର୍ତ୍ତନ ଆସେ, ଫଳତଃ ସିଏ ଗୋଟିଏ ତାକୁ ବିଲିରୁବିନ୍ କହିଥାନ୍ତୁ କଞ୍ଜୁଗେଟେଡ଼ ବିଲିରୁବିନ୍, ଯାହାକି ବେଶୀ କଞ୍ଜୁଗେଟେଡ଼ ବିଲିରୁବିନ୍ ହେଲେ ତାହା ପିତ୍ତ ନଳୀ ଦେଇକି ଝାଡ଼ାକୁ ଆସିଥାଏ। ଆଉ ଝାଡ଼ାରେ କିଛି କଞ୍ଜୁଗେଟେଡ଼ ବିଲିରୁବିନ୍ ଯେତେବେଳେ ଖାଦ୍ୟ ନଳୀ ଯାଉଛି, ସେତେବେଳେ କିଛି ଆବଜର୍ପସନ୍ ହୋଇଥାଏ, ଆବଜର୍ପସନ୍ ରକ୍ତକୁ ଯାଇଥାଏ, ତାହା ୟୁରିନ୍ରେ ପାସ୍ କରେ, ତାକୁ ୟୁରୋବିଲିନ୍ କହିଥାଉ। ଆଉ ଯେଉଁ ଝାଡ଼ା ଯେତେବେଳେ ବିଲିରୁବିନ୍ ପାସ୍ କରିଥାଏ, କଞ୍ଜୁଗେଟେଡ଼ ବିଲିରୁବିନ୍, ସେ କେତେକ ବ୍ୟାକ୍ଟେରିଆ ଦ୍ୱାରା ଫାର୍ମେଣ୍ଟେସନ୍ ହେଇକି କେତେକ କଲର୍ ଚେଞ୍ଜେସ୍ ବିଲିରୁବିନ୍ ବାହାରିଥାଏ, ତାକୁ ଷ୍ଟର୍କୋ ବିଲିରୁବିନ୍ କହିଥାଉ। ତେବେ ଏଇ ଯେଉଁ ବ୍ଲଡ଼ରେ ଯେଉଁ ପ୍ରଥମେ ପ୍ରଡକ୍ସନ୍ ହେବା ବିଲିରୁବିନ୍, ତାକୁ ଅନକଞ୍ଜୁଗେଟେଡ଼ ବିଲିରୁବିନ୍ କହିଥାଉ। ତେବେ ଅନକଞ୍ଜୁଗେଟେଡ଼ ବିଲିରୁବିନ୍ ଆଉ କଞ୍ଜୁଗେଟେଡ଼ ବିଲିରୁବିନ୍ ଯେଉଁ ଦୁଇଟା ଥାଏ, ମିଶିଲେ ଆମେ ଟୋଟାଲ୍ ବିଲିରୁବିନ୍ ଭ୍ୟାଲୁ ପାଇଥାଉ। ତେଣୁ ଜେନେରାଲି କ'ଣ ହୁଏ, ଯେତେବେଳେ ପ୍ରି ହେପାଟିକ୍ ଆମର କଜ୍ ଥାଏ, ପ୍ରି ହେପାଟିକ୍ କଜ୍ରେ ଆପଣଙ୍କର ମୋଷ୍ଟଲି ଅନକଞ୍ଜୁଗେଟେଡ଼ ବିଲିରୁବିନ୍ ବେଶୀ ବଢ଼ିଥାଏ। ଆଉ ଯଦି ହେପାଟିକ୍ ଆଉ ପୋଷ୍ଟ ହେପାଟିକ୍ରେ କଞ୍ଜୁଗେଟେଡ଼ ବିଲିରୁବିନ୍ ଭ୍ୟାଲୁଟା ଅଧିକା ବଢ଼ିଥାଏ। ଯେଉଁ ଜଣ୍ଡିସ୍ ହୋଇଥାଏ, ପ୍ରି ଅନକଞ୍ଜୁଗେଟେଡ଼ ବିଲିରୁବିନ୍ ହୋଇଥାଏ, ସେଥିପାଇଁ କି ମୋଷ୍ଟଲି ଆମେ ରକ୍ତ ଯଦି ଭାଙ୍ଗୁଥାଏ କୌଣସି କାରଣରୁ, ଲାଇକ୍ ହେମୋଲିଟିକ୍ ଏନିମିଆ, ସେଥିରେ କ'ଣ ଥାଏ ନା sickle cell disease, thalassemia, ineffective erythropoiesis, membrane defect like glucose phosphate deficiency, spherocytosis, ଏଇଭଳି ବହୁତ ଗୁଡ଼ିଏ ରକ୍ତ ଜନିତ ବେମାରୀରେ ରକ୍ତ ଭାଙ୍ଗି ଯାଇଥାଏ ଆଉ ଅନକଞ୍ଜୁଗେଟେଡ଼ ବିଲିରୁବିନ୍ ବଢ଼ିଥାଏ। ସେଥିରେ କ'ଣ ହୁଏ ନା ଆମେ ଏଲ୍ ଡି ଏଚ୍, ପେରିଫେରାଲ୍ ସ୍ମିୟର ଆଉ ହେମୋଲିଟିକ୍ ଫିଚର୍ ପାଇଥାଉ। ସେ ଫଳତଃ ତା ଦ୍ୱାରା ଆମେ ଜାଣିପାରିଥାଉ ଏଇଟା ହେମୋଲିଟିକ୍ ଏନିମିଆ। କିନ୍ତୁ ଅନକଞ୍ଜୁଗେଟେଡ଼ ବିଲିରୁବିନ୍ ଯେଉଁଟା ଜନ୍ମଗତ ଥାଏ, ସେଥିରେ କୌଣସି ବ୍ଲଡ଼ ପାରାମିଟର କିମ୍ବା କୌଣସି ହେମୋଲିସିସ୍ର ଫିଚର୍ ନଥାଏ, ଏଲ୍ ଡି ଏଚ୍ ବଢ଼ିନଥାଏ। ତେବେ ଏହା ତ ଗଲା ହେଉଛି କ'ଣ ନା ଆପଣଙ୍କର ପ୍ରି ହେପାଟିକ୍ କଜେସ୍। ଆଉ ହେପାଟିକ୍ କଜେସ୍ ମାନେ ଯେଉଁ ଆପଣଙ୍କ ଲିଭର ଜନିତ ଯେଉଁ ଜଣ୍ଡିସ୍ ଅଛି, ମୋଷ୍ଟଲି ଆମେ ଦୁଇ ପ୍ରକାର ଦେଖିଥାଉ, ଗୋଟେ ଏକୁଟ୍ ଆଉ ଗୋଟେ ହେଉଛି ଆପଣଙ୍କର କ୍ରୋନିକ୍। ଏକୁଟ୍ ଜଣ୍ଡିସ୍ ଯେଉଁଟା ହୋଇଥାଏ, ସେଥିରେ ସଡନଲି ଲିଭର ଏଞ୍ଜାଇମ୍ ବଢ଼ିଥାଏ। ଯଥା ମୋଷ୍ଟଲି ଏବେ ଆମେ ଦେଖୁଛେ ଏକୁଟ୍ ଭାଇରାଲ୍ ହେପାଟାଇଟିସ୍। ଏଇ ଭାଇରାଲ୍ ହେପାଟାଇଟିସ୍ ଯେକୌଣସି ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଡି ହେଇପାରେ, ଇ ହେଇପାରେ। ଆଉ କେତେକ ଡ୍ରଗ୍ସ ପାଇଁ ମଧ୍ୟ ହୋଇପାରେ ଏମିତିକା। ଆଉ କେତେକ ଇସ୍ଚିମିଆ, ଯଦି ଆପଣଙ୍କର ହେପାଟିକ୍ ଇସ୍ଚିମିଆ ରହୁଛି ବା ଲିଭର ଇସ୍ଚିମିଆ ରହୁଛି, ସେଥିରେ ଏଞ୍ଜାଇମ୍ସ ବଢ଼ିଥାଏ। ସେ ଆଲକୋହଲ ହେପାଟାଇଟିସ୍, ଯେଉଁମାନଙ୍କର ବହୁତ ମଦ ପିଅନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଞ୍ଜାଇମ୍ ବଢ଼ିଥାଇପାରେ। ଆଉ କେତେକ ୱିଲସନ୍ ଡିଜିଜ୍ କିମ୍ବା କୌଣସି କାରଣଜନିତ ପିତ୍ତନଳୀର ଯେଉଁ ଷ୍ଟୋନ୍ ଯଦି ଅଟକିଯାଏ ପିତ୍ତନଳୀରେ, ତା ପାଇଁ ମଧ୍ୟ ହୋଇଥାଏ। ତେବେ ଆମର ଯଦି ଦେଖିବା, ଡ୍ରଗ୍ସ, ଭାଇରାଲ୍ ହେପାଟାଇଟିସ୍, ଆଲକୋହଲ ଆଉ ଆପଣଙ୍କର କମନ୍ ବାଇଲ୍ ଡକ୍ଟ ଅବଷ୍ଟ୍ରକ୍ସନ୍, ଏଇଭଳି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ କି ସଡନଲି ବଢ଼ିଥାଏ, ଆପଣଙ୍କର ଲିଭର ଏଞ୍ଜାଇମ୍ ବଢ଼ିଥାଏ ଆଉ କଞ୍ଜୁଗେଟେଡ଼ ବିଲିରୁବିନ୍ ବଢ଼ିଥାଏ। ତେଣୁ ଏହା ବ୍ୟତୀତ ଅନ୍ୟ କେତେକ କାରଣ ଅଛି ଯେଉଁଥିରେ କି କ୍ରୋନିକ୍ କଜେସ୍, ଲାଇକ୍ ଆପଣଙ୍କର କ୍ରୋନିକ୍ ଭାଇରାଲ୍ ହେପାଟାଇଟିସ୍, ହେପାଟାଇଟିସ୍ ବି, ସି, ଆପଣଙ୍କର ଡ୍ରଗ୍ସ, ଅଟୋଇମ୍ୟୁନ୍ ହେପାଟାଇଟିସ୍, ୱିଲସନ୍ ଡିଜିଜ୍ ଆଉ କେତେକ ସିଷ୍ଟମିକ୍ ଡିଜିଜ୍, ସିଷ୍ଟମିକ୍ ସ୍କ୍ଲେରୋସିସ୍, ଆପଣଙ୍କର ହାଇପୋଥାଇରଏଡ଼ିଜିମ୍, ଏଇଭଳି ଏସ୍ ଏଲ୍ ଇ, ଏଇଭଳି ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଥିରେ କି ଜଣ୍ଡିସ୍ ମଧ୍ୟ ହୋଇଥାଏ। ତେବେ ଅନ୍ୟ ଇନଫେକ୍ସନ୍ କାରଣ ଦେଖିବା ପାଇଁ ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗୁ, ଚିକନଗୁନିଆ, ଆପଣଙ୍କର ଯେକୌଣସି ଭାଇରସ୍ ଆଉ ଏଡ୍ସ ମଧ୍ୟ ସବୁ ଲିଭରକୁ ଏଫେକ୍ଟ କରିକି ଜଣ୍ଡିସ୍ କରିଥାଏ। ତାହା ମୋଷ୍ଟଲି ହେପାଟୋସେଲୁଲାର ବା କଞ୍ଜୁଗେଟେଡ଼ ବିଲିରୁବିନ୍ ବଢ଼ିଥାଏ। ତେଣୁ ହେପାଟୋସେଲୁଲାର କଜେସ୍ ଭିତରେ ଆପଣ ବହୁତ ଗୁଡ଼ିଏ କାରଣ ଅଛି, ତାହା ତ ଏଇ ସ୍ୱଳ୍ପ ସମୟରେ କହିବା ସମ୍ଭବ ନୁହେଁ। ତେବେ ଯଦି ଦେଖିବା ପୋଷ୍ଟ ହେପାଟିକ୍ କାରଣ ଭିତରେ ଆମେ ଦେଖିବା ମୋଷ୍ଟଲି ପିତ୍ତନଳୀ ଷ୍ଟୋନ୍ ହେଇଯିବା କିମ୍ବା ପିତ୍ତନଳୀ ଷ୍ଟ୍ରିକ୍ଚର ହେଇଯିବା କିମ୍ବା କୌଣସି ପିତ୍ତନଳୀ ବା କିମ୍ବା ପିତ୍ତରେ, ପିତ୍ତକୋଷରେ କ୍ୟାନ୍ସର ହେଇଯିବା। ଆଉ କେତେକ କାରଣ ଯଦି ଅଗ୍ନାଶୟ ବା ପାନକ୍ରିଆସ୍ ଯଦି କ୍ୟାନ୍ସର ହୋଇଯିବା କିମ୍ବା ପାନକ୍ରିଆଟାଇଟିସ୍ ହୋଇକି ପିତ୍ତନଳୀ ଚାପି ଦେବା, ଫଳତଃ ସେଥିରେ ଆପଣଙ୍କର ଜଣ୍ଡିସ୍ ହୋଇଥାଏ। ସେ ପ୍ରକାର ଜଣ୍ଡିସ୍ ମୋଷ୍ଟଲି। ଆଉ କେତେ କାରଣ ଯଦି ପିତ୍ତନଳୀ ବାହାରୁ ଯଦି ଚାପି ହେଇଯାଏ, ଯଥା କୌଣସି ଗ୍ଲାଣ୍ଡ ଯଦି ବଢ଼ିଥାଏ ପେଟ ଭିତରେ, ତାକୁ ପିତ୍ତନଳୀ ଚାପି ଦିଏ କିମ୍ବା କୌଣସି ମାଂସପେଶୀ ଚାପି ଦିଏ କିମ୍ବା କୌଣସି କାରଣରୁ ପୋର୍ଟାଲ ଭେନ୍ ଏନ୍ୟୁରିଜିମ୍, ଯେମିତିକି ଆପଣଙ୍କ ସିରୋସିସ୍ ଲିଭରରେ କିମ୍ବା ଏଚ୍ ପିଭିରେ ଆପଣଙ୍କର ଯଦି ହେପାଟିକ୍ ଭେନ୍ ବଢ଼ିକି ପୋର୍ଟାଲ ଭେନ୍କୁ ଚାପି ଦେଇଥାଏ, ତେବେ ସେଇ କଣ୍ଡିସନରେ ଆପଣଙ୍କର ଆପଣ ପୋଷ୍ଟ ହେପାଟିକ୍ ବା ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ଭେରାଇଟି ଆମେ ପାଇଥାଉ। ତେବେ ଆମେ ଏଇ ସିମ୍ପଟମ୍ ଜାଣିବା କେମିତିକା? ଜେନେରାଲି ଯଦି ଆପଣ ଦେଖିବେ ଜଣ୍ଡିସ୍ ହୋଇଛି, ତେବେ ମୋଷ୍ଟଲି ସେମାନଙ୍କୁ ୱିକ୍, ଦୁର୍ବଳ ଲାଗିବ, ଭୋକ ହେବନି, ଓଜନ କମିଯିବ ଆଉ ବେଳେବେଳେ ଜ୍ୱର ଭଳିଆ କେତେ କଣ୍ଡିସନ୍ ଆଗରୁ ହୋଇଥାଏ। ଜ୍ୱର, କାଶ, କଫ, ଛିଙ୍କର ମଧ୍ୟ ପ୍ରଭାବ ଥାଏ। ଯେମିତି ପ୍ରି ହେପାଟିକ୍ କଜେସ୍ରେ ମୋଷ୍ଟଲି ସେଭଳି କୌଣସି ନଥାଏ, ଦୁର୍ବଳତା ଲୋକ ଫିଲ୍ କରନ୍ତି ଜେନେରାଲି ହେମୋଲିଟିକ୍ ଏନିମିଆରେ। କିନ୍ତୁ ଅନକଞ୍ଜୁଗେଟେଡ଼ ଜେନେଟିକ୍ କଞ୍ଜେନିଟାଲ୍ କାରଣ ଜନିତ ସେମାନେ କୌଣସି ସମସ୍ୟା ଭୋଗ କରନ୍ତି ନାହିଁ। ତେବେ ଯେଉଁମାନେ ହେପାଟିକ୍ କଜେସ୍ ଥାଏ, ସେମାନେ ମୋଷ୍ଟଲି ଦୁର୍ବଳତା ଆଉ ଓଜନ କମିବା, ଭୋକ ନ ହେବା, ଦେହ ହାତ ଫୁଲିଯିବା, ଆଖି ହଳଦିଆ ହେବା, ଏଇସବୁ ଅବସ୍ଥାର ସମ୍ମୁଖୀନ ହୋଇଥାନ୍ତି। ତେବେ ଯେଉଁମାନଙ୍କ ପୋଷ୍ଟ ହେପାଟିକ୍ ଥାଏ, ସେମାନଙ୍କ ଜଣ୍ଡିସ୍ ସହିତ ଦେହ ହାତ କୁଣ୍ଡେଇ ହୋଇଥାଏ ଆଉ ପରିସ୍ରାରେ ଲାଲ ହୋଇଥାଏ। ତେଣୁ ସେମାନଙ୍କୁ ଯଦି କୁଣ୍ଡେଇ ହେଉଛି, ତ ସେଥିରେ ଆମେ ପରିସ୍ରା ଜନିତ ବା ପିତ୍ତନଳୀ ବାଟ ବନ୍ଦ ହୋଇଛି ଆମେ ଭାବିଥାଉ। ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ଲିଭରରେ ଅଟୋ ପ୍ରାଇମେରୀ କୋଲାଞ୍ଜାଇଟିସ୍ କିମ୍ବା ପ୍ରାଇମେରୀ ବିଲିଆରିସିସ୍ ଏମିତିଆ କେତେବେଳେ ବେମାରୀ ମଧ୍ୟ ଅଛି, ଆଉ ସାର୍କଏଡୋସିସ୍ ବେମାରୀ କେତେ ଅଛି, ଯେଉଁଥିରେ କି ଆପଣ ଏମିତିଆ ଲକ୍ଷଣ ମଧ୍ୟ ପାଇପାରିବେ। ତେବେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପିତ୍ତନଳୀରେ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଲିଭରରେ ପ୍ରୋବ୍ଲେମ୍ ଅଛି କିମ୍ବା ପ୍ରି ହେପାଟିକ୍ ପ୍ରୋବ୍ଲେମ୍ ଜଣ୍ଡିସ୍ ଅଛି, ଆପଣ ଜାଣିବା ପୂର୍ବରୁ ଆପଣ ଜାଣିବା ଦରକାର ଯେ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ଆପଣ କୁଣ୍ଡେଇବା ଲକ୍ଷଣ ପାଇବେ, ପରିସ୍ରାଟା ଆପଣଙ୍କର ଦୁଇ କ୍ଷେତ୍ରରେ ଆପଣ ଲାଲ ପାଇବେ, ଆଉ କିନ୍ତୁ ଯେତେବେଳେ ଆପଣ ଷ୍ଟୁଲ୍ ଦେଖିବେ, ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ଆକୋଲିକ୍ ଜଣ୍ଡିସ୍ ମାନେ ଧଳା ଝାଡ଼ା ପାଇବେ। ତେବେ ଆପଣଙ୍କ ସିମ୍ପଟମ୍, ଲକ୍ଷଣ ଆଉ ପରିସ୍ରା ଆଉ ଝାଡ଼ାରୁ ଆପଣ ଜାଣିପାରିବେ ଆପଣ କେଉଁ ପ୍ରକାର ଜଣ୍ଡିସ୍ ହୋଇଛି। ତେବେ ଏକ ଆପଣ କେଉଁ ପ୍ରକାର ଜଣ୍ଡିସ୍ ହୋଇଛି, ସେ ଅନୁସାରେ ଆପଣଙ୍କୁ ନିକଟସ୍ଥ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ହେପାଟୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ତା'ର ସମାଧାନ କରନ୍ତୁ। ରହିଲି, ଧନ୍ୟବାଦ।